ଆଜି ପଞ୍ଚାୟତି ରାଜ ଦିବସ। ଓଡ଼ିଶାର ପଞ୍ଚାୟତି ରାଜ ଶାସନ ବ୍ୟବସ୍ଥାକୁ ଆଦୃତ କରିବା, ସାଧାରଣ ଜନତାଙ୍କୁ ଶାସନ କ୍ଷମତାରେ ସାମିଲ କରିବା ପାଇଁ ପ୍ରତିବର୍ଷ ଆଜିର ଦିନ ଅର୍ଥାତ୍ ବିଜୁ ବାବୁଙ୍କ ଜୟନ୍ତୀକୁ ଓଡ଼ିଶାରେ ପଞ୍ଚାୟତି ରାଜ ଦିବସ ଭାବେ ପାଳନ କରାଯାଏ। ପ୍ରତ୍ୟେକ ଓଡ଼ିଆ ଏହି ଦିନଟିକୁ ଶ୍ରଦ୍ଧାର ସହ ପାଳନ କରୁଥିବା ବେଳେ ଆଜି ପିପିଲି ଡେଲାଙ୍ଗର ବିଧାୟକ ଶ୍ରୀଯୁକ୍ତ ରୁଦ୍ର ପ୍ରତାପ ମହାରଥୀ ଓ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ବାସନ୍ତୀ ସାହୁଙ୍କ ନେତୃତ୍ୱରେ ଶହ ଶହ ବିଜୁ ଜନତା ଦଳର ସହକର୍ମୀମାନେ ମିଶି ହାଟଡେଲାଙ୍ଗ ନିକଟସ୍ଥ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ଫୁଲମାଳ ଅର୍ପଣ କରିବା ସହ ଏକ ସାଇକେଲ ଶୋଭାଯାତ୍ରାର ଆୟୋଜନ କରିଥିଲେ। ବିଧାୟକ ରୁଦ୍ର ପ୍ରତାପ ମହାରଥୀ ସେଠିକାର ଚିକିତ୍ସାଳୟକୁ ଯାଇ ରୋଗୀମାନଙ୍କର ଭଲମନ୍ଦ ବୁଝିବା ସହ ଫଳମୂଳ ଆଦି ପ୍ରଦାନ କରିଥିଲେ। ଏଥିରେ ପିପିଲି ଡେଲାଙ୍ଗବାସୀଙ୍କ ବିଜୁବାବୁଙ୍କ ପ୍ରତି ଥିବା ଭଲ ପାଇବା ଓ ସମ୍ମାନ ଜଳଜଳ କରି ଦୃଶ୍ୟ ହେଉଥିଲା। ତା ସହିତ ଗୋଟେ ସାଇକେଲ ଶୋଭାଯାତ୍ରାରେ ନାହାନ୍ତି, କିନ୍ତୁ ତାଙ୍କ ନୀତି ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇକି ଲୋକଙ୍କ ସେବା ସେବା ଉନ୍ନତି ଏବଂ ପ୍ରଗତି ପାଇଁ କାମ କରୁଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବିଧାୟକ ଭାବରେ ଦାୟିତ୍ୱ ନେଇଥିଲେ। ଆସିବା ଦରକାର ନାହିଁ, ଲୋକମାନଙ୍କ ପାଖରେ ଲୋକମାନଙ୍କର ସେବା କର, ଲକ୍ଷ୍ୟରେ ଲୋକମାନଙ୍କ ହକ ଲୋକମାନଙ୍କର ପ୍ରଗତି ପାଇଁ ସଂଗ୍ରାମ ଜାରି ରହିବ ଏବଂ ବିଜୁ ବାବୁଙ୍କର ଯେମିତି ଦିଗ୍ଦର୍ଶନ ଥିଲା କି ଲୋକମାନଙ୍କର ପାଇଁ କାମ କର, ମାଟି ପାଇଁ କାମ କର, ଓଡ଼ିଶାକୁ ଖାଲି ଆମ ଦେଶର ନୁହେଁ ବିଶ୍ୱ ଦରବାରରେ ଆମ ଓଡ଼ିଶାର ମାଟିର ଆଗକୁ ଯାଉ। ଏବଂ ସେହିଭଳି ତାଙ୍କର ପୁଅ ମଧ୍ୟ ନବୀନ ବାବୁ ମଧ୍ୟ ସେଇ ନୀତି ଆଦର୍ଶରେ ନେଇ ଚାଲିଛନ୍ତି ଓଡ଼ିଶାର ଖାଲି ଆମ ଦେଶ। ଆପଣ ଦେଖୁଛନ୍ତି ଆମ ଟିଭି।